ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ, ରାଜ୍ୟବିହୀନ ନିଗମ ଅଧ୍ୟକ୍ଷ, ହିନ୍ଦୁ ମଜଦୁର ସଂଘର ସାଧାରଣ ସମ୍ପାଦକ, ପୂର୍ବତନ ଜିଲ୍ଲା ସଭାପତି ବିଜୁ ଜନତା ଦଳ, ବରିଷ୍ଠ ଓକିଲ, କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ ତଥା ବରିଷ୍ଠ ରାଜନୈତିକ ନେତା ଯୋଗେନ୍ଦ୍ରନାଥ ତ୍ରିପାଠୀଙ୍କ ମୃତ୍ୟୁରେ ଢେଙ୍କାନାଳରେ ଶୋକର ଛାୟା ଖେଳିଯାଇଛି। ସାମ୍ବାଦିକ ସଂଘ ପକ୍ଷରୁ ବରିଷ୍ଠ ସାମ୍ବାଦିକ ଜିତେନ୍ଦ୍ର ପଟ୍ଟନାୟକ ବାବୁ ଖାଁ ଶେଷ ଦର୍ଶନ କରିଥିଲେ। ତାଙ୍କ ପାର୍ଥିବ ଶରୀରକୁ ବିରାଟ ଶୋଭାଯାତ୍ରାରେ ପ୍ରଥମେ ପୌର କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ସମସ୍ତ କର୍ମଚାରୀ ପୁଷ୍ପଗୁଚ୍ଛ ଦେଇ ଶେଷ ଦର୍ଶନ କରିଥିଲେ। ପରେ ତାଙ୍କୁ ଜିଲ୍ଲା କୋର୍ଟ ନିଆଯାଇଥିଲା। ସେଠାରେ ଜିଲ୍ଲା ଜଜ୍, ଓକିଲ ସଂଘର ସଭାପତି ସଞ୍ଜୟ ମିଶ୍ର, ସମ୍ପାଦକ ଟଙ୍କଧର ବେହେରା ପ୍ରମୁଖଙ୍କ ସହିତ ଅନ୍ୟ ସମସ୍ତ ଓକିଲମାନେ ପୁଷ୍ପଗୁଚ୍ଛ ଦେଇ ଶେଷ ଦର୍ଶନ କରିଥିଲେ। ସେହିପରି ତାଙ୍କୁ ବିଜେଡ଼ି ଜିଲ୍ଲା କାର୍ଯ୍ୟାଳୟକୁ ନିଆଯାଇଥିଲା। ଶେଷ ଦର୍ଶନ ପାଇଁ ଖଣି ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ସଦର ବିଧାୟକ ଶ୍ରୀ ସୁଧୀର କୁମାର ସାମଲ, ମହିଳା ଜିଲ୍ଲା ସଭାନେତ୍ରୀ ସାଗରିକା ମିଶ୍ର, ଦେବାଶିଷ ମିଶ୍ର, ଶ୍ରୀକାନ୍ତ ଧଳ, ପୂର୍ବତନ ନଗରପାଳ ସୁଧାଂଶୁ ଦଳେଇ, ସୁରଜ ମହାପାତ୍ର ଓ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ପୁଷ୍ପଗୁଚ୍ଛ ଦେଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଢେଙ୍କାନାଳରୁ ବାବୁଖାଙ୍କ ରିପୋର୍ଟ, ସମୟ ଲାଇଭ।